बात्या ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ବଙ୍ଗୋପସାଗରରେ ବଳ ଛାଉଁଛି ବାତ୍ୟା ସେନ୍ୟାର। ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ ଜାଣିବା ସେ ସମ୍ପର୍କରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ଏକ ବିକଶିତ ହେଉଥିବା ପାଗ ପ୍ରଣାଳୀ ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ଏକ ବିକଶିତ ହେଉଥିବା ଲଘୁଚାପ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ ଏହା କୌଣସି ବିପଦ ସୃଷ୍ଟି କରିବ ନାହିଁ ବୋଲି ପାଣିପାଗ ବିଜ୍ଞାନୀମାନଙ୍କର ମତ ରହିଛି। 12 ଘଣ୍ଟା ମଧ୍ୟରେ ଆହୁରି ଶକ୍ତିଶାଳୀ ହେବ ବାତ୍ୟା ସେନ୍ୟାର। ଆଜି ସକାଳ ସୁଦ୍ଧା ପଶ୍ଚିମ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ଏକ ବିକଶିତ ପାଗ ପ୍ରଣାଳୀ ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଏବେ ଯୋଡ଼ା ବାତ୍ୟା ସିଷ୍ଟମ ସକ୍ରିୟ ରହିଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟା ରୂପ ନେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ବାତ୍ୟା ସେନ୍ୟାରରେ ପରିଣତ ହୋଇ ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିବ ବୋଲି ଚିତ୍ର ସ୍ପଷ୍ଟ ହୋଇଛି। ତେବେ ଆମେ ଜାଣିବା ଏହି ବାତ୍ୟା ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ ଏବଂ ପାଣିପାଗ ବିଜ୍ଞାନୀମାନେ ସେ ସମ୍ବନ୍ଧରେ କ'ଣ ମତାମତ ଦେଇଛନ୍ତି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ପାଖରେ ଥିବା ଲାଲ ବଟନ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଏହି ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଏହି ସିଷ୍ଟମର ପ୍ରଭାବ ଓଡ଼ିଶାରେ ପଡ଼ୁନଥିବା ବେଳେ ଶ୍ରୀଲଙ୍କା ଉପକୂଳ ସମୁଦ୍ରରେ ସୃଷ୍ଟି ଲଘୁଚାପ 28 କିମ୍ବା 29 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇପାରେ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ତାମିଲନାଡୁ ଓ ଆନ୍ଧ୍ରରେ ରହିବ ବୋଲି ବିଭିନ୍ନ ମଡେଲ ଆକଳନ କରିଛନ୍ତି। ତେବେ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 30 ତାରିଖରୁ ଡିସେମ୍ବର 2 ତାରିଖ ଭିତରେ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ସାମାନ୍ୟ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ IMD କହିବା ଅନୁଯାୟୀ ସମୁଦ୍ର ଉପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାରୁ ଏହି ପ୍ରଣାଳୀ ଏକ ଗଭୀର ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ଗଠନ ବଙ୍ଗୋପସାଗରରେ ଏକ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ଗଠନ ନେଇ ନୂତନ ଚିନ୍ତା ସୃଷ୍ଟି କରିଛି। ଯଦିଓ ଏଜେନ୍ସି ଓଡ଼ିଶା ଉପରେ ଏହାର ପ୍ରଭାବ ବିଷୟରେ କୌଣସି ପୂର୍ବାନୁମାନ ଜାରି କରିନାହିଁ। IMD କହିଛି ଯେ ବାତ୍ୟା ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ନିକଟବର୍ତ୍ତୀ ଜଳଭାଗରେ କେନ୍ଦ୍ରୀଭୂତ ହୋଇଛି। ଏହା ତାମିଲନାଡୁ ପୁଦୁଚେରୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିବା ସହିତ ଆହୁରି ଘନୀଭୂତ ହୋଇପାରେ। ବର୍ତ୍ତମାନ ଓଡ଼ିଶା ଉପରେ ଏହାର ପ୍ରଭାବ ବିଷୟରେ କୌଣସି ଆକଳନ କରାଯାଇ ନାହିଁ। ବଙ୍ଗୋପସାଗରର ଅନ୍ୟ ଏକ ପ୍ରଣାଳୀ ସହିତ ଗତି କରୁଛି ଯାହା ସମ୍ପ୍ରତି ମଲ୍କା ପ୍ରଣାଳୀ ଉପରେ ଘୂର୍ଣ୍ଣିଝଡ଼ ସେନ୍ୟାର ଭାବେ ଶକ୍ତିଶାଳୀ ହୋଇଛି। ସେନ୍ୟାର ଗଭୀର ଅବପାତରୁ ସୃଷ୍ଟି ହୋଇଛି। ଏହା ବର୍ତ୍ତମାନ ଇଣ୍ଡୋନେସିଆ ଉପକୂଳରେ ପୂର୍ବ ଦିଗରେ ରହିଅଛି। ଏହାର ଗତି ଦକ୍ଷିଣ ପୂର୍ବ ଏସୀୟ ଜଳପାର୍ଶ୍ୱରେ କେନ୍ଦ୍ରୀଭୂତ ହୋଇଅଛି। ପାଣିପାଗ ମଡେଲ ଗୁଡ଼ିକ ସୂଚିତ କରୁଛି ଯେ ଘୂର୍ଣ୍ଣିଝଡ଼ଟି ଓଡ଼ିଶା ଉପକୂଳ ସମେତ ଭାରତୀୟ ମୁଖ୍ୟ ଭୂମିକୁ ବିପଦରେ ନ ପକାଇ ଆଖପାଖ ସମୁଦ୍ର ଉପରେ ଦିଗ ପରିବର୍ତ୍ତନ କରିବ। ନିକୋବର ଦ୍ୱୀପପୁଞ୍ଜରୁ 700 କିଲୋମିଟର ଏବଂ ଇଣ୍ଡୋନେସିଆରୁ 150 କିଲୋମିଟର ଦୂରରେ ଏହି ବଳୟଟି ସୃଷ୍ଟି ହୋଇଛି। କୁହାଯାଉଛି ଯେ ଇଣ୍ଡୋନେସିଆ ଉପକୂଳରେ ସେନ୍ୟାର ସ୍ଥଳଭାଗ ଛୁଇଁପାରେ। ଗୁରୁବାର ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି IMD ପୂର୍ବାନୁମାନ କରିଛି। ପାଣିପାଗ ମଡେଲ ଗୁଡ଼ିକ ସୂଚାଇ ଦେଇଛନ୍ତି ଯେ ସେନ୍ୟାର ଗତି କେନ୍ଦ୍ରୀୟ ବଙ୍ଗୋପସାଗର ଅବବାହିକାଠାରୁ ବହୁ ଦୂରରେ ରହିଅଛି। ଏହି ଅଞ୍ଚଳରେ 2ଟି ସିଷ୍ଟମ ସକ୍ରିୟ ଥିବାରୁ ତାମିଲନାଡୁ ପୁଦୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ କିଛି ଅଂଶରେ ପାଗର ପ୍ରଭାବ ଆଶା କରାଯାଉଛି। ବଙ୍ଗୋପସାଗର ପ୍ରଣାଳୀ ଶକ୍ତି ବୃଦ୍ଧି କରିବା ସହିତ ସେହି ଉପକୂଳ ଆଡ଼କୁ ଗତି କରିବ। ସ୍ଥିତି ଶାନ୍ତ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଶୁଖିଲା ପାଗ ରହିବ ବୋଲି ଆକଳନ କରିଛି। ବିକ୍ଷିପ୍ତ ମେଘ ଆଚ୍ଛାଦନ ଏକମାତ୍ର ସମ୍ଭାବ୍ୟ ବିକାଶ ହେବା ଉଭୟ ପ୍ରଣାଳୀ ସହିତ ଜଡ଼ିତ ରାଜ୍ୟ ପାଇଁ କୌଣସି ବର୍ଷା ପରାମର୍ଶ ଜାରି କରାଯାଇ ନାହିଁ।
ତେବେ ଏ ଥିଲା ଆଜିର ବାତ୍ୟା ସମ୍ପର୍କିତ ବାତ୍ୟା ସେନ୍ୟାର ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।